ପିଲାମାନେ, ଆମେ ପୂର୍ବରୁ ତ ଚତୁର କୁକୁଡ଼ା ଗପଟିକୁ ଶୁଣିଛେ। ଗପଟି ବହୁତ ଭଲ ଲାଗିଥିଲା ନା ତୁମମାନଙ୍କୁ? ଆଜି ଆମେ ଗପଟିକୁ ଧାଡ଼ି ଧାଡ଼ିରେ ପଢ଼ିବା ଓ ଧାଡ଼ିରେ ଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ହର୍ଷଉ ଭ ଝିଅ ଓ ୟ ଅକ୍ଷରଟିକୁ ଚିହ୍ନଟ କରିବା। ତ ଚାଲ ପିଲାମାନେ ଆମେ ଗପଟିକୁ ପଢ଼ିବା। ଚତୁର କୁକୁଡ଼ା। କୁକୁଡ଼ା ଆଉ କୁକୁର ଦୁଇ ମିତ। ଏହି ଧାଡ଼ିକୁ ଟିକେ ଦେଖ ପିଲାମାନେ, ଆଉ ଶବ୍ଦର ଦ୍ୱିତୀୟ ଅକ୍ଷରଟି ହେଉଛି ଉ ଅକ୍ଷର। ଦୁଇ ଜଣଙ୍କର ଭଲ ପଡ଼େ। ଏହି ଧାଡ଼ିରେ ଥିବା ଭଲ ଶବ୍ଦର ପ୍ରଥମ ଅକ୍ଷରଟି ହେଉଛି ଭ ଅକ୍ଷର। ହସି ଖେଳି ଦିନ ବିତି ଯାଉଥିଲା। ଏହି ଧାଡ଼ିର ଯାଉଥିଲା ଶବ୍ଦଟିକୁ ଦେଖ ପିଲାମାନେ, ଯାଉଥିଲା ଶବ୍ଦର ପ୍ରଥମ ଅକ୍ଷରଟି ହେଉଛି ଝ ଅକ୍ଷର। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥାଏ। ଏହି ଧାଡ଼ି ଟିକେ ଦେଖ ପିଲାମାନେ, ଯାଇଥାଏ, ଯାଇଥାଏ ଶବ୍ଦର ପ୍ରଥମ ଅକ୍ଷରଟି ହେଉଛି ଝ ଅକ୍ଷର। ବଣରୁ ବିଲୁଆଟିଏ ଆସିଲା। ଏହି ଧାଡ଼ିରେ ତ ଉ ଭ ଝ ୟ ଅକ୍ଷରଟି ତ ନାହିଁ। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ଏହି ଧାଡ଼ିର ଭୟ ଶବ୍ଦଟିକୁ ଦେଖ ପିଲାମାନେ, ଭୟ ଶବ୍ଦର ପ୍ରଥମ ଅକ୍ଷରଟି ହେଉଛି ଭ ଓ ଦ୍ୱିତୀୟ ଅକ୍ଷରଟି ହେଉଛି ୟ ଅକ୍ଷର। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ଏହି ଧାଡ଼ିର ଭାବିଲା ଶବ୍ଦଟିକୁ ଦେଖ ପିଲାମାନେ, ଭାବିଲା ଶବ୍ଦର ପ୍ରଥମ ଅକ୍ଷରଟି ହେଉଛି ଭ ଅକ୍ଷର। ପାଖକୁ ଯାଇ କହିଲା। ଏହି ଧାଡ଼ିରେ ଥିବା ଯାଇ ଶବ୍ଦଟିକୁ ଦେଖ ପିଲାମାନେ, ଯାଇ, ଯାଇ ଶବ୍ଦର ପ୍ରଥମ ଅକ୍ଷରରେ ଝିଅ ରହିଛି। କୁକୁଡ଼ା ଭାଇ ଆସ ମିତ ବସିବା। ଏହି ଧାଡ଼ିର ଭାଇ ଶବ୍ଦଟିକୁ ଦେଖ ପିଲାମାନେ, ଭାଇ ଶବ୍ଦର ଭ ଅକ୍ଷର ରହିଛି। ହସ ଖୁସି କରି ଚଳିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି। ଏହି ଧାଡ଼ିର ଆଉ ଶବ୍ଦଟିକୁ ଦେଖ ପିଲାମାନେ, ଆଉ ଶବ୍ଦର ଦ୍ୱିତୀୟ ଅକ୍ଷରଟି ହେଉଛି ଉ ଅକ୍ଷର। ଭାରି ମଜା ହେବ। ଏହି ଧାଡ଼ିରେ ଥିବା ଭାରି ଶବ୍ଦଟିକୁ ଦେଖ ପିଲାମାନେ, ଭାରି ଶବ୍ଦର ପ୍ରଥମ ଅକ୍ଷରରେ ଭ ରହିଛି। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। ଏହି ଧାଡ଼ିର ଭୋ ଭୋ ଶବ୍ଦରେ ଭୋ ଅକ୍ଷରଟି ରହିଛି। ଦୌଡ଼ି, ଦୌଡ଼ି ଶବ୍ଦର ଦ୍ୱିତୀୟ ଅକ୍ଷରଟି ହେଉଛି ଉ ଅକ୍ଷର। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଲା। ଏହି ଶବ୍ଦରେ ପୁଣି ଥରେ ଆମେ ଦେଖୁଛେ, ଭୋ ଭୋ ଶବ୍ଦର ଅକ୍ଷର ହେଉଛି ଭ ଅକ୍ଷର। ହୁକେ ହୋ, ହୁକେ ହୋ ରଡ଼ି ଛାଡ଼ି ପଳାଇଲା। ତ ପିଲାମାନେ, ଆଜି ଆମେ ଗପଟିକୁ ଧାଡ଼ି ଧାଡ଼ି କରି ପଢ଼ିଲେ। ଧାଡ଼ିରୁ ଶବ୍ଦକୁ ଚିହ୍ନିଲେ, ଶବ୍ଦରୁ ହର୍ଷଉ ହୋ ଝିଅ ଅକ୍ଷର ଗୁଡ଼ିକକୁ ମଧ୍ୟ ଚିହ୍ନଟ କରିଲେ। ତ ପିଲାମାନେ, ଗପଟିକୁ ତୁମେମାନେ ଧାଡ଼ି ଧାଡ଼ି କରି ପଢ଼ିବ ଓ ଅକ୍ଷର ଗୁଡ଼ିକକୁ ମନେ ରଖିବ। ଧନ୍ୟବାଦ ପିଲାମାନେ।